ସମଗ୍ର ବିଶ୍ୱ ଯେଉଁ କ୍ଷେତ୍ରକୁ ପ୍ରଣିପାତ କରେ, ସମଗ୍ର ମାନବ ଜାତି ଯେଉଁଠି ଭାବ ବିହଳିତ ହୋଇଯାଏ, ସମଗ୍ର ଆତ୍ମସତ୍ତା ଯେଉଁଠି ଭକ୍ତି ପ୍ଲାବିତ ହୋଇ ସମ୍ମୋହିତ ହୋଇଯାଏ ଗୋଟିଏ ଈଶ୍ୱରୀୟ ସତ୍ତା ପାଇଁ, ସେଇ ପୁଣ୍ୟଧାମ ହେଉଛି ଶ୍ରୀକ୍ଷେତ୍ର। ଏଠି ସାଗରର ଉତ୍ତାଳ ତରଙ୍ଗରେ ଲୁଚି ରହିଛି ଭକ୍ତି ଆଉ ଭାବର ମହାସମନ୍ୱୟ। ଏଠି ବଡ଼ଦାଣ୍ଡରେ ଲୁଚି ରହିଛି ଅନନ୍ୟ ଭକ୍ତିର ଅପୂର୍ବ ପସରା। ସେଇ ବଡ଼ଦାଣ୍ଡ, ବଡ଼ କ୍ଷେତ୍ର, ବଡ଼ ଦେଉଳକୁ କିଏ ବା ଭଲ ନ ପାଏ କହିଲେ? କୋଟି ଜନ୍ମର ପୁଣ୍ୟ ବଳରେ ମାନବ ଜନ୍ମ ନିଏ ଏଇ ପୁଣ୍ୟ ମାଟିରେ। ଭାବ ଆଉ ଭକ୍ତି, ଶ୍ରଦ୍ଧା ଆଉ ଆରାଧନା, ଏଇସବୁ ଏଇ ଶ୍ରୀକ୍ଷେତ୍ର ଧାମର ଗୋଟିଏ ଗୋଟିଏ ଅଙ୍ଗଭୂଷଣ, ଯାହାକୁ ଆପଣାର କରିପାରନ୍ତି ସେଇ କେତେଜଣ ଯେଉଁମାନେ ବିଭୁ ପ୍ରେମରେ ଜଗନ୍ନାଥ ତତ୍ତ୍ୱଜ୍ଞାନ ଭିତରେ ନିଛକ ଭକ୍ତିର ସ୍ରୋତରେ ହଜିଥାନ୍ତି। ସେମିତି ଜଣେ ଖୋଦ୍ ଶ୍ରୀକ୍ଷେତ୍ରବାସିନୀ ହେଲେ ବିଜୟାଲକ୍ଷ୍ମୀ ନାୟକ। ଭାଗ୍ୟରେ ଲେଖା ହେଇଥିଲା ପୁରୀ ହିଁ ତାଙ୍କର ଜନ୍ମସ୍ଥାନ ହେବ ଆଉ ପୁରୀ ହିଁ ତାଙ୍କର କର୍ମସ୍ଥାନ ହେବ। ପୁଣି ବିଶେଷ କଥା ହେଲା, କେତେ ଜନ୍ମର ପୁଣ୍ୟ କରିଥିବା ଏହି ମହିଳା ବିଜୟାଲକ୍ଷ୍ମୀ ପୁରୀରେ ହିଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପିତା ସ୍ୱର୍ଗତ ରାଜକିଶୋର ନାୟକ ଓ ମାତା ଶୈଳବାଳା ନାୟକଙ୍କ ଆଦରର ଗେହ୍ଲା ଝିଅ ଟିକି 10 ଜୁନ୍ 1969 ମସିହାରେ ଜନ୍ମ ନିଅନ୍ତି ପୁରୀରେ। ବାଳୁତ ବୟସରୁ ଅନେକ କୃତିତ୍ୱ ସାଉଁଟିଛନ୍ତି ସେ। ସବୁରିଙ୍କ ଭିତରେ ଏକ ନମ୍ବର ହେବାର ଇଚ୍ଛା ତାଙ୍କର ଫଳବତୀ ହୁଏ ସେଇ ବାଳୁତ ବୟସରେ। ସମୟର ଚକ ଗଡ଼ି ଚାଲେ ଆଗକୁ ଆଗକୁ। ଶୈଶବ କୈଶୋର ଯାଇ ଯୌବନରେ ପାଦ ଦିଅନ୍ତି ବିଜୟାଲକ୍ଷ୍ମୀ। 22 ଫେବୃଆରୀ 1992ରେ ତାଙ୍କର ବିବାହ ସମ୍ପାଦିତ ହୁଏ ସେଇ ପୁରୀ ନିବାସୀ ସ୍ୱର୍ଗତଃ ଦିବାକର ମହାନ୍ତି ଓ ବିଷ୍ଣୁପ୍ରିୟା ମହାନ୍ତିଙ୍କ ପୁତ୍ର ଲକ୍ଷ୍ମୀଧର ମହାନ୍ତିଙ୍କ ସହିତ। ସମୟକ୍ରମେ ଝିଅଟିଏ ତାଙ୍କ କୋଳକୁ ଆସେ, ଯାହାର ନାଁ ଦେବସ୍ମିତା ମହାନ୍ତି। 1995ରେ ସେ ପୁରୀସ୍ଥିତ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଗାଇନିକ୍ ଡିପାର୍ଟମେଣ୍ଟରେ ୱାର୍ଡ ବିୟରର ଭାବେ କର୍ମମୟ ଜୀବନ ଆରମ୍ଭ କରନ୍ତି। ସେ ସବୁ କାମରେ ଆଗୁଆ, ସେ କର୍ମଠ, ସେ ବାଗ୍ମୀ, ସେ ପ୍ରତିଭାମୟୀ। ସ୍ୱାମୀ ଲକ୍ଷ୍ମୀଧର ମହାନ୍ତିଙ୍କ ହାତ ଧରି ବାଟ ଚାଲୁଛନ୍ତି ବିଜୟାଲକ୍ଷ୍ମୀ। ଥକି ପଡ଼ିନାହାନ୍ତି ସେ। ସ୍ୱାମୀ ସର୍ବଦା ସହଯୋଗର ହାତରେ ଜାବୁଡ଼ି ଧରିଛନ୍ତି ପ୍ରାଣପ୍ରିୟା ବିଜୟାଲକ୍ଷ୍ମୀଙ୍କୁ। ବେଶ ହସ ଖୁସି ମିଜାଜର ଈଶ୍ୱରାନୁରାଗୀ ଭକ୍ତିମୟୀ ନାରୀ ହେଲେ ବିଜୟାଲକ୍ଷ୍ମୀ ନାୟକ। ସେ ନିଜେ କହନ୍ତି, ଆଗରୁ ସେ ଯେମିତି ଥିଲେ, ଯାହା ଥିଲେ, ଏବେ ବି ଠିକ୍ ସେମିତି। ସେଦିନ ବିଜୟଲକ୍ଷ୍ମୀ ନାୟକ ଯାହା ଥିଲା, ଆଜି ବି ବିଜୟଲକ୍ଷ୍ମୀ ନାୟକ ସେଇଆ ହିଁ ଅଛି। କିନ୍ତୁ ଗୋଟିଏ ଜିନିଷ ଚେଞ୍ଜ ହେଇଛି ଯେ ଆପଣଙ୍କର ୟୁଟ୍ୟୁବ୍, ଫେସବୁକ୍, ଆପଣଙ୍କର ମୋବାଇଲ, ଏଥିରେ ହିଁ ଯଦି ଆପଣଙ୍କର ଚେଞ୍ଜ ଭାବିକି ଜାଣୁଥିବେ ଯେ ବିଜୟଲକ୍ଷ୍ମୀ ନାୟକ ଇଏ ବୋଲି, ତାହେଲେ ସେଇଟା ଠିକ୍। କିନ୍ତୁ କାଲି ଯାହା ଥିଲେ ଆଜି ବି ସେଇଆ ହିଁ ଅଛି। ଗୀତ ଲେଖିବା, ଗୀତ ଗାଇବା ତାଙ୍କର ନିଶା। ବିଶେଷ କରି ଭଜନ ଲେଖି ନିଜେ ଆତ୍ମବିଭୋର ହୋଇ ତଲ୍ଲୀନ ଭାବରେ ଭଜନ ବୋଲିଲେ ସେ ଆତ୍ମତୃପ୍ତି ପାଆନ୍ତି ବୋଲି ତାଙ୍କୁ ହୃଦବୋଧ ହୁଏ। 2015ରୁ ମୋର ତ ଖାଲି ଗାଇବା ନୁହଁ, ମୁଁ ଲେଖା ବି କରେ, ଲେଖେ ବି। ତ ମୋତେ ମୁଁ ଯେତେବେଳେ ଲେଖେ ରାତି 2ଟା, ରାତି 1, ରାତି 12:30, ତ ଏଇଠୁ ମୋର ଏମିତି ଗୋଟେ ଗୋଟେ ମନେ ପଡ଼େ, କାହିଁ ଭଗବାନଙ୍କର ବୋଧେ ଆଶୀର୍ବାଦ ଅଛି। ତ ଭଗବାନଙ୍କ ନାଁ ପାଟିରେ ବସେ, ମୁଁ ଖାତା କଲମ ଧରିକି ଲେଖେ। ଆଉ ପ୍ରଥମତଃ ଯେତେବେଳେ ଷ୍ଟେଜ୍ ଉପରକୁ ମୁଁ ଚଢ଼ିଲି, ସେତେବେଳେ ମୋ ଗୋଡ଼ ଦୁଇଟା ପ୍ରଥମେ ଥରୁଥିଲା। ଜଗନ୍ନାଥଙ୍କର ବୋଧେ ଆଶୀର୍ବାଦ ଥିଲା ଯେ କି ମୁଁ ସେ ଗୀତଟା କେତେବେଳେ ସରିଲା ମୁଁ ବି ଜାଣିପାରିନି, କିନ୍ତୁ ହଠାତ୍ ମୁଁ ଦେଖିଲି ଯେ ମୋ ଗୀତ ସରିଗଲାଣି। ତେଣୁ ମୋ ଦେହରୁ ଝାଳ ବାହାରୁଛି, କିନ୍ତୁ ମୁଁ ଜଗନ୍ନାଥଙ୍କ ପ୍ରତି ମୋର ବୋଧେ ଭକ୍ତି ଥିଲା କି ତାଙ୍କର ଆଶୀର୍ବାଦ ଥିଲା, ତ ସେ ଗୀତ ସରିଯାଇଛି ମୁଁ ଜାଣିପାରିନି। 10ଟିରୁ ଅନେକ ଗୀତ ମୁଁ ଗାଇ ସାରିଲିଣି, କିନ୍ତୁ ଆଗକୁ ଆସୁଛି ପୁଣି ମୋର 3-4ଟା ଗୀତ। ମୋତେ ଭଲ ଲାଗେ ଜଗନ୍ନାଥଙ୍କର ଭଜନ, ତ ଭଜନଟା ହିଁ ମୋର ବହୁତ ଖୁସି ଲାଗେ। ସେଇଟା ଗାଇଲା ଦିନ ମୁଁ ବହୁତ ଖୁସି ହେଇଯାଏ। ହଁ, ମୋତେ ତ ଏମିତି ବି ବେଙ୍ଗଲୀ ଗୀତ ଗୁଡ଼ା ବହୁତ ଭଲ ଲାଗେ, କିନ୍ତୁ ଯଦି ମୋତେ ସେମିତି ସୁଯୋଗ ମିଳିବ ନିଶ୍ଚୟ ଗାଇକି ଦର୍ଶକମାନଙ୍କୁ ଦେଖେଇବି। ଗୁରୁ ତ ମୋର ରାଜୁ ମହାରଣା ସାର୍, ତାଙ୍କୁ ଗୁରୁ ବୋଲି ପ୍ରଥମ ମାନିବି, କିନ୍ତୁ ବେଶୀ ଶାନ୍ତିଲତା ମ୍ୟାଡ଼ାମଙ୍କର ଗୀତ ଗୁଡ଼ାକ ମୋତେ ବହୁତ ଭଲ ଲାଗେ, ଆଉ ତାଙ୍କୁ ହିଁ ଫଲୋ କରି କରି ମୁଁ ଯାଉଛି। ହଁ, ଜନ୍ମସ୍ଥାନ ମୋର ଜନ୍ମ ମୋ ବାପାଙ୍କର ପ୍ରକୃତରେ ସ୍ଥାନ ହେଉଛି ଡେଲାଙ୍ଗ। ଡେଲାଙ୍ଗ ପାଖରେ ଗୋଟେ ମଫସଲ ଅଛି ଗୁଡ଼ୁପାଇଲି, କିନ୍ତୁ ମୁଁ ଜନ୍ମ ହେଇଛି ପୁରୀରେ। ଫ୍ୟାମିଲି କଥାକୁ ନେଇ କହିଲେ ମୋ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଶାଶୁଘର ହେଉଛି ପୁରୀ, ଆଉ ମୋ ପାଖରେ ମୋର ସ୍ୱାମୀ, ମୋ ଝିଅ ଆଉ ମୋର ଫ୍ୟାମିଲି ଅଛନ୍ତି, ବହୁତ ଖୁସିରେ ରହିଛି। ମୋର ପ୍ରଫେସନ୍ ହେଲା ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରେ ମୁଁ ଗୋଟେ ସାଧାରଣ ଛୋଟ ମୋଟ ଚାକିରି କରିଛି, କିନ୍ତୁ ଯାହା ହେଲେ ବି ସେଇଟା ମୋର ଗଭର୍ଣ୍ଣମେଣ୍ଟ ଜବ୍। ଆଉ ସେଇଟା ମୁଁ ଆୟୁର୍ବେଦିକ ହସ୍ପିଟାଲରେ ମୁଁ ମୋର ୱାର୍ଡ଼ ବିୟର ପଦବୀରେ ଅଛି, ବର୍ତ୍ତମାନ ବି ଅଛି। ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଦର୍ଶକମାନେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ବି ଆଗକୁ ନୂଆ ନୂଆ ଗୀତ କରିକିରି ଦର୍ଶକମାନଙ୍କୁ ଦେଖେଇବି, ମନୋରଞ୍ଜନ କରେଇଦେବି। ଆଉ ଭଗବାନ ମୁଁ ଏତିକି ଡାକୁଛି, ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଛାତ ଉପରେ ଫୁଲ ଗଛର ଯତ୍ନ ନେବା, ସବୁ ପୂଜାପାଠ ଓଷାବାର କରିବା ତଥା ଗରିବ ଗୁରୁବାଙ୍କୁ ସାହାଯ୍ୟ କରିବା ତାଙ୍କ ଚରିତ୍ରର ଗୋଟିଏ ଗୋଟିଏ ପ୍ରମୁଖ ଦିଗ। ଶାଶୁଘରେ ସମସ୍ତଙ୍କର ସହଯୋଗ ତାଙ୍କ ପ୍ରତି ରହିଥିବାରୁ ସେ ଆଜି ଭଜନ ବୋଲିବା, ଭଜନ ଲେଖିବାରେ ମନୋନିବେଶ କରିପାରିଛନ୍ତି। ମାନବ ଜନ୍ମ ଦୁର୍ଲଭ ଜନ୍ମ। ଏଇ ଜନ୍ମରେ ବିଜୟା ଲକ୍ଷ୍ମୀ ଏତେ ସବୁ କାମ ନିର୍ଭୁଲ ଭାବରେ ହୃଦୟର ସହ ନିର୍ବାହ କରିପାରୁଥିବାରୁ ତାଙ୍କର ଚଲାପଥ ଆହୁରି କୁସୁମିତ ହେଉ, ଏଇ ଆଶା ହିଁ ଆମେ କରିବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ ପଙ୍କଜରେ। ଜୟ ଜଗନ୍ନାଥ।